ମୁଁ ଡାକ୍ତର ରବୀନ୍ଦ୍ରନାଥ ସାହୁ, ସ୍ନାୟୁ ବିଶେଷଜ୍ଞ, ମହାନଦୀ ବିହାର, କଟକ। ମୁଁ ଆଜି ଆପଣମାନଙ୍କୁ ଅପସ୍ମା ରୋଗ ବିଷୟରେ କିଛି ଜ୍ଞାନ ଦେବାକୁ ବା କିଛି କହିବାକୁ ଚାହୁଁଛି। ଅପସ୍ମା ରୋଗ ମସ୍ତିଷ୍କର ଏକ ସ୍ନାୟୁର ସମସ୍ୟା। ଏଥିରେ ରୋଗୀ ଅଚେତ ହୋଇଯାଏ, ଦେହରେ ସ୍ପନ୍ଦନ ସୃଷ୍ଟି ହୁଏ, ପାଟିରୁ ଫେଣଫେଣ ବାହାରେ, ଜିଭ କଟିଯାଏ, ଲୁହାପଟାରେ ପରିସ୍ରା ହୋଇଯାଏ। ଆଉ ଏଇଭଳିଆ ସମସ୍ୟା ଦେଖିଲେ ଆପଣ ଭାବିବେ ଯେ ରୋଗୀଟି ଅପସ୍ମା ରୋଗରେ ପୀଡ଼ିତ। ଏଇ ରୋଗୀଙ୍କ ସଂଖ୍ୟା ପୃଥିବୀରେ 70 ମିଲିୟନ। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ବେଶୀ ହେଉଛନ୍ତି ଅନୁରୋଧ ଦେଶ, ଯାଇକି ଭାରତ, ପାକିସ୍ତାନ, ଏଇଭଳିଆ ଦେଶରେ ଏଇ ରୋଗ ବେଶୀ ଦେଖାଯାଏ। ଶତକଡ଼ା ଏକ ଭାଗ ରୋଗ, ଏକ ଭାଗ ଲୋକ ଏହି ରୋଗରେ ପୀଡ଼ିତ। ଏହାର ବହୁତ ପ୍ରକାର କାରଣ ଅଛି, ଯଥା ବଂଶଗତ ହେଇପାରେ, କିମ୍ବା ମସ୍ତିଷ୍କରେ ଯଦି ଆଘାତ ହେଇଥିବ ଇବି ଭବିଷ୍ୟତରେ ଏହା ଅପସ୍ମା ରୋଗରେ ପରିଣତ ହେଇପାରେ। ମସ୍ତିଷ୍କରେ ଯଦି ଟ୍ୟୁମର ବା ଆବୁ ହେଇଥାଏ ଏହା ବି ହେଇପାରେ। ମସ୍ତିଷ୍କରେ ଯଦି କୌଣସି ପ୍ରକାର ଜୀବାଣୁ ବା ଭୂତାଣୁଜନିତ ସମସ୍ୟା, ଯାହା କୁହନ୍ତି ଏନ୍ସେଫାଲାଇଟିସ୍ କି ମେନିଜାଇଟିସ୍, ଏହା ବି ସୃଷ୍ଟି କରିଥାଏ। ଏହିପରି ବହୁତ ପ୍ରକାର କାରଣ ଅଛି। ଏହି କାରଣକୁ ଜାଣିବା ପାଇଁ ଆମକୁ ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ ପଡ଼ିଥାଏ, ରକ୍ତ ପରୀକ୍ଷା କରିବାକୁ ପଡ଼ିଥାଏ। କିନ୍ତୁ ସବୁଠୁ ପ୍ରାଧାନ୍ୟ ଦିଆଯାଏ ମୁଣ୍ଡରେ ଇଜ୍ ପରୀକ୍ଷା ଆଉ CT ସ୍କାନ୍ ବା MRI ସ୍କାନ୍ ବି। ସେଥିରେ ଆମେ ଜାଣିପାରିବା ଏହାର କ'ଣ କାରଣ ବା ଏହାକୁ କେମିତି ଚିକିତ୍ସା କରିପାରିବା। ଏହି ରୋଗ ପାଇଁ ଚିକିତ୍ସା କରିବା ବି ବହୁତ ପ୍ରକାର ଔଷଧ ବାହାରିଛି। ସେ ଔଷଧ ବ୍ୟବହାର କଲେ 70-85% ରୋଗ ଏହି ରୋଗ ମୁକ୍ତ ହୋଇପାରନ୍ତି। ବହୁତ କମ୍ କେସ୍ରେ ଏହାକୁ ସ୍ନାୟୁ ଶଲ୍ୟ ଚିକିତ୍ସା ଦରକାର ପଡ଼ିଥାଏ। ଆମେ ଯଦି ଏହି ରୋଗକୁ ଚିହ୍ନିକିରି ଲୋକଙ୍କୁ ଚିକିତ୍ସା କରିବା, ତାହେଲେ ଶତକଡ଼ା ଏକ ଭାଗ ଲୋକ ଯେଉଁ ଏହି ରୋଗରେ ପୀଡ଼ିତ ସେଥିରୁ ଅଧିକାଂଶ ରୋଗ ମୁକ୍ତ ହୋଇପାରିବେ। ଏହି ରୋଗକୁ ଜାଣିବା ପାଇଁ ଆମେ ଡାକ୍ତରଙ୍କ ପରାମର୍ଶ ନେବା ଓ ଏହି ରୋଗ ଚିକିତ୍ସା କଲେ ରୋଗ ମୁକ୍ତ ହୋଇପାରିବ। କିନ୍ତୁ ରୋଗର ଚିକିତ୍ସା ପାଇଁ ଆମକୁ 3 ବର୍ଷ ଚିକିତ୍ସା କରିବାକୁ ପଡ଼ିଥାଏ। କେତେ କେସ୍ରେ ଏହା ବି ଅଧିକା ସମୟ ଦରକାର ପଡ଼ିଥାଏ। ବହୁତ କେସ୍ରେ ଆମେ ଯଦି ଏହି ଚିକିତ୍ସା ପଦ୍ଧତିକୁ ଲୋକ ପାଖରେ ପହଞ୍ଚାଇ ପାରିବା, ସାଧାରଣ ଲୋକ ପାଖରେ ପହଞ୍ଚି ପାରିବା, ତାହେଲେ ଆମେ ଡାକ୍ତର ହିସାବରେ କିଛି ଲୋକଙ୍କୁ ସାହାଯ୍ୟ କରିବୁ ବୋଲି ଭାବିପାରିବୁ। ଏହି ରୋଗ ପାଇଁ 3 ବର୍ଷ ଚିକିତ୍ସା ରେଗୁଲାର ଖାଇବେ, ରାତି ଅନିଦ୍ରା ହେବେ ନାହିଁ, ଖାଲି ପେଟରେ ରହିବେ ନାହିଁ, କୌଣସି ପ୍ରକାର ଷ୍ଟ୍ରେସ୍ ବା ଚିନ୍ତାରୁ ମୁକ୍ତ ରହିବେ, ତାହେଲେ ଏ ରୋଗକୁ ସୀମିତ କରାଯାଇପାରିବ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି ଆଉ ଧନ୍ୟବାଦ ଦେଉଛି। ଆପଣ ଏ ରୋଗ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାକ୍ତରମାନଙ୍କ ସହିତ